ପ୍ରହସନ ପାଲଟିଛି ଭତ୍ତା ବ୍ୟବସ୍ଥା। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ମୟୂରଭଞ୍ଜ ଜିଲ୍ଲାରେ 3,20,872 ହିତାଧିକାରୀଙ୍କୁ ଭତ୍ତା ମିଳୁଛି। ସେଥିମଧ୍ୟରୁ 2,01,132 ଜଣ ମଧୁବାବୁ ପେନ୍ସନ୍ ଯୋଜନା ଏବଂ 1,19,740 ଜଣ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଭତ୍ତା ଅପେକ୍ଷାରେ 5,560 ଜଣ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ରହିଛି। ତାଲିକାଭୁକ୍ତ ହିତାଧିକାରୀଙ୍କୁ କେବେ ଭତ୍ତା ମିଳିବ ସେ ସଂକ୍ରାନ୍ତରେ ପ୍ରଶାସନ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଉନି। କେବଳ ଏତିକି କୁହାଯାଉଛି, ଭତ୍ତା ପାଉଥିବା ହିତାଧିକାରୀଙ୍କ ମଧ୍ୟରୁ ଯଦି କାହାର ମୃତ୍ୟୁ ହୁଏ ତାହେଲେ ତାଲିକାର ଉପର ଆଡ଼ୁ ଥିବା ନାମ ଯୋଡ଼ାଯିବ। ସରକାର ମୟୂରଭଞ୍ଜ ଜିଲ୍ଲାକୁ ଶେଷ ଥର ପାଇଁ 2019 ମସିହାରେ ଟାର୍ଗେଟ୍ ଦେଇଥିବା ବେଳେ ଭତ୍ତା ପାଉନଥିବା ହିତାଧିକାରୀଙ୍କ ଅବସ୍ଥା କେମିତି ଅଛି ସେ କଥା ବିଚାର କରୁନାହାନ୍ତି। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ତମାମ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀ ଏବଂ ଜନପ୍ରତିନିଧି। ତିନି ଚାରି ଥର ଖଣ୍ଡେ ଗଲିଣି, ବ୍ଲକକୁ ଯାଇଥିଲି ଆଉ ବିଡ଼ିଓଙ୍କୁ କହିଲି, ବିଡ଼ିଓ କହିଲେ ଏବେ ତ ନାହିଁ ଆଉ କୋଭିଡ଼ ଇଏ ଅଛି। ତା ଆଗରୁ ବି ଯାଇଥିଲି, କହିଲେ ହଁ ହେବ, ତାପରେ ଅନଲାଇନ୍ କହିଲେ ଅନଲାଇନ୍ରେ ହେଉଛି, ଅନଲାଇନ୍ରେ ବି ଆପ୍ଲାଏ କଲି। ସରକାର ତ ଦେଉନାହାନ୍ତି ଭତ୍ତା, ଆଉ ମଲେଜି ଦେବେ କେଜାଣି, ଆଉ 73 ବର୍ଷ ହେଲାଣି ଆଉ ଭତ୍ତା ମିଳୁନି ମାନେ, ଆଉ ମରିଗଲେ ଯଦି ଦେବେ, ସରକାରଙ୍କ ଯୋଜନାରେ କ'ଣ ଅଛି ତ ଆମେ ଜାଣିପାରୁନେ। ବର୍ଷ ବର୍ଷ ଧରିକି ମୁଁ ଆପ୍ଲାଏ କରିଥିବା ପରେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ଭତ୍ତାଟା ମିଳିପାରିନାହିଁ। ଏଇ ଯେଉଁ ଭତ୍ତାଟାକୁ ଗୋଟେ ଲିମିଟେସନ୍ କରିଦିଆଗଲା ଯେ କେହି ଯେଉଁମାନେ ନେଉଛନ୍ତି ସେମାନେ ଗଲାପରେ ତାପରେ ଯାଇକି ଅନ୍ୟମାନେ ପାଇବେ, ମୁଁ କିମ୍ବା ମୋ ସ୍ତ୍ରୀ ଦୁଇ ଜଣ ଯାକ ଆପ୍ଲାଏ କରିଛୁ, କିନ୍ତୁ ଆମେ ସିନିୟର ସିଟିଜେନ୍ ହୋଇକି ମଧ୍ୟ ମୋର ଅନ୍ୟ କୌଣସି ଆୟ ପନ୍ଥା ବି ନାହିଁ। ମନ୍ଦିରରେ ଯାହା ପୂଜା କରେ ସେଇଥିରେ ମୁଁ ଚଳେ। ଜଣେ ମରିଲେ ସିଏ ସ୍ଥାନ ପାଇବ, ଏଇଟା ଆଜ୍ଞା ଏତେ ଦୁଃଖର ଏତେ ଲଜ୍ଜାର ବିଷୟ ଆମ ପାଇଁ, ମାନେ ଗୋଟେ ଗୋଟେ ଲୋକ ଆଜ୍ଞା ମରିଯାଉଛନ୍ତି, ଭତ୍ତା ପାଉନାହାନ୍ତି। ଆପ୍ଲାଏ କି ରହିଛି ଭତ୍ତା, ଆପ୍ଲାଏ ହେଇକି ରହିଛି 2 ବର୍ଷ 4 ବର୍ଷ ହେଲାଣି ଭତ୍ତା ଆପ୍ଲାଏ ରହିଛି, କିନ୍ତୁ ସେମାନଙ୍କ ସ୍ଥାନ ନାହିଁ ଭତ୍ତାରେ, ଯାହାଫଳରେ ଆଜିକୁ ଦୀର୍ଘ ବର୍ଷ ହେଲାଣି ଭତ୍ତା ପଡ଼ି ରହୁଛି। ଏଇ ଟାଇପ୍ର କେହି ଲୋକ ବେନିଫିଟ୍ ଠିକ୍ସେ ପାଇପାରୁନାହାନ୍ତି, ଆଉ ସରକାରଙ୍କର ଏଇ ଯେଉଁ ଅବହେଳାଟା ଆଜ୍ଞା ବହୁତ ଲଜ୍ଜାଜନକ କଥା। ସରକାରଙ୍କ ଟାର୍ଗେଟ୍ ନାହିଁ କହୁଛନ୍ତି, ଆମ ବ୍ଲକକୁ କିଛି ଟାର୍ଗେଟ୍ ସେମିତି ଆସୁନାହିଁ, ବାର୍ଦ୍ଧକ୍ୟ ଭତ୍ତାର କିଛି ଟାର୍ଗେଟ୍ ଆସୁନାହିଁ, ଯାହାଫଳରେ କି ଲୋକମାନେ ଯାଇକି ସେଇ ଭତ୍ତା ପାଇଁ ପାଇକି ଚଳିବେ ଯେମାନେ, ସେମିତି ବି କିଛି ହିତାଧିକାରୀ ଅଛନ୍ତି, କାରଣ ଭତ୍ତା ହିଁ ତାଙ୍କର ଭରସା, କିନ୍ତୁ ସେମାନେ ପାଇପାରୁନାହାନ୍ତି, ସରକାରଙ୍କ ଟାର୍ଗେଟ୍ ଆସୁନାହିଁ ବୋଲି। ଯଦି ସରକାରଙ୍କର କିଛି ଏ ପ୍ରତି ଧ୍ୟାନ ଦେଇଥାନ୍ତେ ସରକାର ଏଇ ଭତ୍ତା ପ୍ରତି, ବାର୍ଦ୍ଧକ୍ୟ ଭତ୍ତା ପ୍ରତି, ତାହେଲେ କିଛି ଲୋକ ଉପକୃତ ହୋଇପାରିଥାନ୍ତେ। ଏହା କେବଳ ମୟୂରଭଞ୍ଜ ଜିଲ୍ଲାର ସମସ୍ୟା ନୁହେଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅନେକ ହିତାଧିକାରୀଙ୍କୁ ଭତ୍ତା ମିଳିପାରିନାହିଁ। ସରକାର 2019 ମସିହାରୁ ଟାର୍ଗେଟ୍ ନ ଦେବା ଫଳରେ 10,000ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଏବେ ଯାଏଁ ଭତ୍ତା ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। 2019ଠାରୁ କେବଳ ମୃତ୍ୟୁ ହୋଇଯିବା ବ୍ୟକ୍ତିଙ୍କ ସ୍ଥାନରେ ନୂତନ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି। ନାଇଁ, ଆପଣ ଯେଉଁ ଟାର୍ଗେଟ୍ କଥା କହିଲେ, ଆପଣଙ୍କର 2019 ମସିହାରେ ଯାହା ଟାର୍ଗେଟ୍ ଆସିଥିଲା ଏହା ଭିତରେ ଆମର ନୂତନ ଟାର୍ଗେଟ୍ ଆସିନି, କିନ୍ତୁ ଟାର୍ଗେଟ୍ ନଥିଲେ ମଧ୍ୟ ଆମର ଯେଉଁ କିଛି ଭ୍ୟାକେନ୍ସି ହେଉଛି, ଡେଥ୍ ଭ୍ୟାକେନ୍ସି ହେଉଛି, ସେମିତି ତାର ଭିତରେ ମଧ୍ୟ ଆମେ ଭତ୍ତା ସାଂକ୍ସନ କରୁଛୁ। ଜିଲ୍ଲାରେ ହଜାର ହଜାର ଯୋଗ୍ୟ ହିତାଧିକାରୀ ଏବେ ବୟସର ସାୟାହ୍ନରେ ଥିବାରୁ ସରକାର ସେମାନଙ୍କ ପ୍ରତି ସଦୟ ହୋଇ ମୟୂରଭଞ୍ଜ ଜିଲ୍ଲାକୁ ଆବଶ୍ୟକ ମୁତାବକ ଟାର୍ଗେଟ୍ ଦେବାର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।